ଆଚ୍ଛା ଆପଣଙ୍କ ନାଁଟା କ'ଣ କହିଲେ? ପ୍ରଦୀପ ମୋ ନାଁଟା ମୁଁ ପ୍ରଧାନରେ ଲାଇଭଲିହୁଡ଼ କନସଲଟାଣ୍ଟ ଭାବରେ କାମ କରେ। ଆଚ୍ଛା ଏଠି କ'ଣ ପାଇଁ ଆସିଛନ୍ତି? ଏଠି ଆଜି ଗୋଟେ ଆମକୁ ଅପରଚ୍ୟୁନିଟି ମିଳିଛି ଯେ ଯାଆଁଳ ଚାଷ କେମିତି କରାଯାଏ, ମାଛ ଯାଆଁଳ ଚାଷ। ତାପରେ ଗୋଟେ ଆମେ ମାନେ ଗୋଟେ ଫିଲ୍ଡ ଡେମନଷ୍ଟ୍ରେସନ୍ କରୁଛୁ। ଆଉ ଏଠୁ ଲର୍ଣ୍ଣିଂସ୍ ନେଇକି ଆମେ ଆମର ଯେଉଁ ଫିଲ୍ଡ ଅଛି ସେଠି ଯାଇକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆପଣ କ'ଣ ଟାର୍ଗେଟ୍ ରଖୁଛନ୍ତି ଆମର ଯେଉଁ ମାଛ ଚାଷ କିମ୍ବା ଯାଆଁଳ ଚାଷ ଉପରେ? ଆମେ ଚାହୁଁଛୁ ବର୍ତ୍ତମାନ ପ୍ରତି ବ୍ଲକରେ ଆମର ଯେମିତି ପୋଟେନ୍ସିଆଲ୍ ଫାର୍ମର ବାହାରନ୍ତୁ, ହେଲା କି ସାର୍। ଆଉ ଯେମିତି ପ୍ରତି ବ୍ଲକରେ ଗୋଟେ ଟାର୍ଗେଟ୍ ରଖାହେଇଛି 2500 ଲୋକ, 2500 ମାନେ ଯେଉଁମାନେ ରହିଲେ ଫିସରିୟର ବା ମାଛ ପାଳନକାରୀ ସେମାନେ ବାହାରନ୍ତୁ। ତା ସହିତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଯେଉଁଟା ଯେମିତିକି ସାର୍ ଲକ୍ଷପତି ଦିଦି ହେଲା, ଲକ୍ଷପତି ଦିଦି ହେବା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛି। ସେ ସୁଯୋଗଟା ହେଉଛି ମାନେ ମାଛ ଯାଆଁଳ ଉତ୍ପାଦନ। ଯଦି ଆପଣ ମାଛ ଯାଆଁଳ ଉତ୍ପାଦନ କରୁଛନ୍ତି, ଯେମିତି ଆଜି ଆମ ଦୋଳ ସାର୍ ବୁଝାଉଥିଲେ ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ ରହୁଛି ଗୋଟେ ଯାଆଁଳ ପ୍ରତି ମାତ୍ର 35 ପଇସା ଏବଂ ତାର ଖର୍ଚ୍ଚ ଆସିଯାଉଛି 35 ପଇସା। ତେଣୁ 35 ପଇସା 70 ପଇସା ଖର୍ଚ୍ଚ ଆସୁଛି। ତେଣୁ ଆପଣଙ୍କୁ 5 ଟଙ୍କା ଗୋଟେ ମାଛ ଯାଆଁଳକୁ ବିକ୍ରି କରିପାରିବେ। ଯଦି ଆପଣ ଗୋଟେ ଏକରରେ ବି କରୁଛନ୍ତି ମାଛ ଯାଆଁଳ ଚାଷ କରୁଛନ୍ତି, ତାମାନେ ସେଇ ପାଖାପାଖି 50 ଜଣ ଯେଉଁ ଫାର୍ମର ଅଛନ୍ତି ଯାହାର ପୋଖରୀ ସଂଖ୍ୟା ଗୋଟେ ଏକର ବୋଲି ଧରାଯାଇଛି, ତାମାନେ ଜଣେ ଯଦି ଗୋଟେ ଏକରରେ ମାଛ ଯାଆଁଳ ଚାଷ କରୁଛି ଗୋଟେ ବ୍ଲକରେ, ତାମାନେ 50 ଜଣ ଚାଷୀକୁ ସେ ତା'ର ମାଛ ଯାଆଁଳ ଅତି କମ୍ ଦରରେ ଏବଂ ସୁବିଧାରେ ଯୋଗାଇ ଦେଇପାରିବ। ତା ସହିତ ଆଜି ଆମେ ପିଏଚ୍ ଟେଷ୍ଟ ମଧ୍ୟ କଲୁ, ଆଲକାନିଟି ଟେଷ୍ଟ କଲୁ, ତା ସହିତ ଜୈବିକ ଘୋଳ ମଧ୍ୟ ପ୍ରୟୋଗ କରାଗଲା। ଦେଖିଲୁ ଏ ଦୁଇଟାକ ପୋଖରୀରେ ମାନେ ପ୍ଲାଙ୍କଟନ୍ ସଂଖ୍ୟା ମଧ୍ୟ ବହୁତ ବଢ଼ିଆ ରହିଛି, 2.ରୁ 2.5ରୁ ଅଧିକ ରହିଛି। ଆଚ୍ଛା କହିଲେ ଆପଣ ଯେଉଁ କହିଲେ ପିଏଚ୍ ଟେଷ୍ଟ କଥା, ପିଏଚ୍ ଟେଷ୍ଟ କ'ଣ ମାନେ ସେଟା ଆମେ କିଛି ବୁଝିପାରୁନୁ। ପିଏଚ୍ ଟେଷ୍ଟ ହେଉଛି ମାନେ ଗୋଟେ ପାଣିଟା ଆକ୍ଚୁଆଲି ସେଥିରେ ତା'ର ଅମ୍ଳୀୟ ଅଂଶଟା କେତେ ରହିଛି, ସେ ପାଣିଟା ଅମ୍ଳୀୟ ଅଛି ନା କ୍ଷାରୀୟ ଅଛି। କାରଣ ଆପଣ ଜାଣିଥିବେ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲ୍ ଦରକାର, ୱାଟର ଲେବୁଲ୍ଟା ପିଏଚ୍ଟା ମେଣ୍ଟେନ୍ ହେବାକୁ ପଡ଼ିବ, ତେବେ ଯେ ଆପଣ ଜଣେ ସଫଳ ମାନେ ମାଛ ଯାଆଁଳ ହେଉ ବା ମାଛ ଚାଷ ହେଉ। କେତେ ରହିବା ଦରକାର? ମିନିମମ୍ ତା'ର 7.5ରୁ 7 to 7.5ଟା ହେଉଛି ଆଇଡ଼ିଆଲ୍ କଣ୍ଡିସନ୍। ତା'ର ଯଦି କମିଯାଉଛି ପିଏଚ୍ ଲେବୁଲ୍ଟା, ତାମାନେ ଆମେ ଜାଣିବା ଯେ ପାଣିରେ ଟିକେ ଏସିଡ୍ ଅଂଶଟା ଅଧିକ ଅଛି। ଯଦି କମିଯାଏ ଆଜ୍ଞା, ତାହେଲେ ଆମେ କ'ଣ କରିବା? ଯଦି କମିଯାଉଛି ଦେଖନ୍ତୁ ଆପଣଙ୍କୁ ଚୂନପଥର, ଯେଉଁଟାକି ଚୂନପଥର ପ୍ରୟୋଗ କରିବାକୁ ପଡ଼ିବ। ପର ଏକର ଆପଣଙ୍କୁ 100 କେଜି ଲାଇମଷ୍ଟୋନ୍ ଆମେ ପ୍ରୟୋଗ କରୁଛୁ। ଚୂନପଥର ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଆମେ ଏଠି କ୍ୟାଲସିୟମ୍ ଅକ୍ସାଇଡ଼ ଏଠି ଆମେ ପ୍ରୟୋଗ କରୁଛନ୍ତି ଚୂନପଥର ହିସାବରେ, CaCO4। ତେଣୁ ଯାହାଫଳରେ କି ଆପଣଙ୍କର ଯେଉଁ ଅମ୍ଳୀୟ ଅଂଶଟା ରହିଛି ସେଇଟା ବାଲାନ୍ସ ହେଇକି, ଆଉ ଯଦି ବଢ଼ିଯାଏ ତାହେଲେ ଆମେ ଗୋଟେ କାମ କରିବାକୁ ପଡ଼ିବ। ଯଦି ଆମେ ଦେଖିଲେ ଯେ ମାନେ କ୍ଷାରୀୟ ଅଂଶ ବଢ଼ିଯାଇଛି, ତ ସେଥିପାଇଁ ଆମକୁ ଜିପ୍ସନ୍ ପ୍ରୟୋଗ କରିବାକୁ ପଡ଼ିବ। ଆଚ୍ଛା ଆପଣ ପିଏଚ୍ ଟେଷ୍ଟ କଲେ, ଆଜ୍ଞା, ଚାଷୀମାନଙ୍କୁ ଆପଣ ଯାଇକି ବୁଝେଇବେ, ଆପଣ ଜଣେ ଟ୍ରେନର। ଆଉ ଆପଣ କହିଲେ ବର୍ତ୍ତମାନ ପିଏଚ୍ ପରେ ଆଉ କ'ଣ କଲେ? ପିଏଚ୍ ପରେ ଆମେ ଆଲକାନିଟି ମଧ୍ୟ ଦେଖୁଥିଲୁ। ଆଲକାନିଟି ମଧ୍ୟ ତାର ମଧ୍ୟ କିଟ୍ ରହିଛି, ଆଲକାନିଟି ପାଣିର ଆଲକାନିଟି କେତେ ରହିଛି। ଆଲକାନିଟି କହିଲେ ଆକ୍ଚୁଆଲି କ୍ଷାରତ୍ୱ ଅଂଶଟା କେତେ ରହିଛି। ଯଦି କ୍ଷାରତ୍ୱ ଅଂଶଟା ଆପଣଙ୍କର 80ରୁ 150 ପର୍ଯ୍ୟନ୍ତ ରହୁଛି, ସେଇଟା ଆଇଡ଼ିଆଲ୍ କଣ୍ଡିସନ୍ ବୋଲି ଧରାଯାଉଛି। ତାଠୁ ଯଦି କମ୍ ବେଶୀ ହେଉଛି ତାହେଲେ 100ରୁ ମାନେ ଯେଉଁ କହିଲେ 80ରୁ 100 ଭିତରେ କହିଲେ ସେଇଟା କ'ଣ ପାଇଁ? ମାନେ ଆମର ମାଛ ଚାଷ ପାଇଁ ନା ଯାଆଁଳ ଚାଷ ପାଇଁ ନା କ'ଣ? ଯାଆଁଳ ଚାଷ ପାଇଁ ଆପଣଙ୍କର ହେଉଛି 50ରୁ 70ରୁ 80। ଆଚ୍ଛା ଭାବୁଛି ଟିକେ ରତ୍ନାକର ବାବୁ ହଉ ଟିକେ ରତ୍ନାକର ଭାଇ କୁହନ୍ତୁ, ଆପଣ ବି ଜାଣା ଅଛନ୍ତି। ଆଉ କୁହନ୍ତୁ ଯେଉଁ ଆମର ଆଲକାନିକ୍ ଟେଷ୍ଟ କରା ହେଉଛି ଯାଆଁଳ ଚାଷ ପାଇଁ କେତେ କ'ଣ? ଯାଆଁଳ ଚାଷ ଆପଣଙ୍କର ରହୁଛି 100 ଭିତରେ 100 mm ଭିତରେ ରହୁଛି। ଆଉ ଆପଣଙ୍କର ମାଛ ଚାଷ ପାଇଁ ଆପଣଙ୍କର 100ରୁ 150। ଆଚ୍ଛା ଆଉ ମାଛ ଚାଷ ପାଇଁ 100ରୁ 150। ଯଦି ତା ଦେହରେ ଯଦି ଆଲକାନିଟି ଯେଉଁ ଆମ ଲେବୁଲ୍ରେ ରହିବା କଥା, ଧର 150 ଅଛି, 150ରୁ ଅଧିକ ହେଲେ କ'ଣ କରାଯାଇପାରିବ? ଧର କହିଲେ 100ରୁ 150 ଭିତରେ, ଧର 100ରୁ କମ୍ ହେଲେ କ'ଣ କରାଯାଇପାରିବ? ହଁ କୁହନ୍ତୁ ରତ୍ନାକର ଭାଇ। ଆମର ଏଇଟା ଫିଟକିରି ଆପ୍ଲାଏ କରିବାକୁ ପଡ଼ିବ। ଯଦି 150ରୁ ଅଧିକା ହେଇଯାଉଛି ମାଛ ଚାଷରେ, ତାହେଲେ ଫିଟକିରି ଆମର ପାର ଏକରକୁ 40 କେଜି ଦେବାକୁ ପଡ଼ିବ। ଆଚ୍ଛା ଆଉ ଯଦି 100ରୁ କମିଗଲା? ଯଦି 100ରୁ କମୁଛି, ତେବେ ଆମର ଯେଉଁ ଏଇଟା କ'ଣ ଲିଚୁ ଆମର ଏଟା ଲାଇଟ୍ ଲିଚୁ ହଁ ସେଇଟା ଦେବାକୁ ପଡ଼ିବ। ଆଚ୍ଛା ଆଉ କ'ଣ ଟେଷ୍ଟ ହେଲା ଆଜି ଆପଣଙ୍କର? ଗଲା ପିଏଚ୍ ଗଲା, ଆଲକାନିଟି ଗଲା, ଆଉ ଯେଉଁ ଆମର ପ୍ଲାଙ୍କଟନ୍ ଟେଷ୍ଟ କ'ଣ କହିଲେ? ପ୍ଲାଙ୍କଟନ୍ ଟେଷ୍ଟ କ'ଣ? ପ୍ଲାଙ୍କଟନ୍ ଟେଷ୍ଟଟା ଖାଦ୍ୟ ଆମର ଏଇ ପୋଖରୀରେ ବା ଜଳରେ କେତେ ପରିମାଣରେ ଖାଦ୍ୟ ଅଛି, ତାର ପରିମାଣଟା ପାଣିରେ କେତେ ଅଛି। ଯଦି ଆମର 1.5ରୁ 2 ପଏଣ୍ଟ ଭିତରେ ରହିଲେ ଆମର ଜାଣିବା ଯେ ମିନିମମ୍ ଭଲ ଖାଦ୍ୟ ଅଛି। ଯଦି 2 ପଏଣ୍ଟରୁ କମୁଛି, ତାହେଲେ ଆମର ଜୈବିକ ଯେଉଁଟା ଅଛି ଯେଉଁ ଜୈବିକ ତିଆରି କରିକି ଦିଆହେଉଛି ପୋଖରୀରେ ସେଟା। ଆଚ୍ଛା ଏଇ ମା ଜଣକ ଯେଉଁ ପକାଉଛନ୍ତି କ'ଣ ଦେଖନ୍ତୁ ଖାଦ୍ୟ ପକାଉଛନ୍ତି ନା, ଏ ଖାଦ୍ୟ କ'ଣ ପାଇଁ ପକାଉଛନ୍ତି ମା ଜଣକ କହିଲେ? ମା କହିଲେ ଏଇ ଖାଦ୍ୟ ଯେଉଁ ପକାଉଛନ୍ତି କ'ଣ ପାଇଁ ପକାଉଛନ୍ତି କହିଲେ? ଟିକେ ଦେଖିବେ ଏଣେ କହିବେ। ମାଛ ଖାଇବା ନା ଦାନା। ଆଚ୍ଛା ଆଚ୍ଛା ମାଛ ଖାଇବା ପାଇଁ ପକାଯାଉଛି ନା ଦାନା। ଏ କ'ଣ ଏବେ ଏଇ ସମୟରେ ସବୁଦିନ ଦିଅନ୍ତି ନା ଆଜି ଆମେ ଆସୁଛୁ ବୋଲି ସେଥିପାଇଁ ଦେଇଛି? ଆପଣ ଦେଖିବେ
ମାଛଟାକୁ ଦେଖିବା ପାଇଁ ଆପଣ ଦେଉଛନ୍ତି ସେ ଖାଇବେ। ଆମେ ସକାଳେ ସନ୍ଧ୍ୟାରେ ଦିଅ। ଆଚ୍ଛା ସେ ମାଛଟା ଖାଇବା ପାଇଁ ଆସିବେ ଆମେ ଦେଖିବା ନାଇଁ କି? ଆଜ୍ଞା। ଆଚ୍ଛା ଠିକ୍ ଅଛି। ଦେଖନ୍ତୁ ବର୍ତ୍ତମାନ ମାଛ ଖାଇବା ପାଇଁ ଆସିଗଲେ